ଦିଦିଙ୍କର ଲକ୍ଷେ ସବସ୍କ୍ରାଇବ ହେଇଗଲା। ସେ କଞ୍ଜୁସ ହେଇ କ'ଣ ବନଉଛନ୍ତି, ଚାଲନ୍ତୁ ଦେଖିବା। ସେ ତ କେକ୍ ଫେକ୍ କାଟିଲେନି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁଦିନ ଭଳିଆ ଆଜି ବି ସକାଳୁ ସ୍ୱାମୀଙ୍କୁ ପଚାରିଲି, ଆଜି ପୁଣି କଣ ରୋଷେଇ, କଣ ଖାଇବ? ସେ କହିଲେ, କଣ ଗୋଟେ ସ୍ପେଶିଆଲ ବନଉନ। ୟୁଟ୍ୟୁବ ରେ ତ ଲକ୍ଷେ କମ୍ପ୍ଲିଟ ହେଇଗଲା, ସେ ଖୁସିରେ ତ ଗୋଟେ କେକ୍ ଫେକ୍ କାଟିକି ଚଖେଇଲନି। ଆଜି ଗୋଟେ କଣ ଭଲ ଜିନିଷ ଖୁଆ। ମୁଁ କହିଲି, ଏତେ କେକ୍ ଖାଅନି, ଡାଇବେଟିସ୍ ହେଇଯିବ, ପୁଣି ତମକୁ ଡକ୍ଟର ପାଖକୁ ମତେ ହିଁ ନେଇକି ଯିବାକୁ ପଡିବ ନା। ଏତେ ଉଛନ କାହିଁକି ହଉଛ? ଲକ୍ଷେ ତ ହେଇଗଲା, କିନ୍ତୁ ସିଲଭର ପ୍ଲେ ବଟନ କଣ ଆସିଲାଣି? ଭାଇ ଆମେରିକାରୁ ଆସୁଛି, ରାସ୍ତାରେ ଅଛି, ଆସି ସାରୁ। କେକ୍ କଣ ମ, ତମେ ଯାହା ମାଗିବ ସେଇଆ ମିଳିବ। ସେ କହିଲେ, ହଉ ବାବା, ତମର ଯୋଉ ଦିନ ଆସୁଛି ଆସୁ, ଆଜି ତ ଗୋଟେ କଣ ସ୍ପେଶିଆଲ ଖୁଆ। ତାଙ୍କ କଥା ଶୁଣି ମନେ ମନେ ଭାବିଲି, ଏମିତି କଣ ଗୋଟେ ରୋଷେଇ କରିବି ଯେମିତି ସେ ଖାଇକି ଆଉ କେବେ ବି କହିବେନି ଯେ ସ୍ପେଶିଆଲ ଆଇଟମ କର। ବଡି ତାଙ୍କୁ ବିଲକୁଲ ପସନ୍ଦ ନୁହେଁ। ଯେତେବେଳେ ବନାଏ କୁହନ୍ତି, ଏଗୁଡା ମୁଁ ଖାଇବିନି, ଏ ବଡି ଗୁଡା ବାଲିଆ ବାଲିଆ ଲାଗୁଛି। ବଡି ଆଉ ଆଳୁରେ ବନେଇ ଦେଲି ଏଇ ସ୍ପେଶିଆଲ। ଚାଲନ୍ତୁ, ଖାଇବା ପ୍ରସ୍ତୁତ, ମିଶିକିରି ଖାଇବା। କଲ କି ବହୁତ ଟେଷ୍ଟି ଲାଗୁଛି। ଆଚ୍ଛା, ଆପଣ ମାନେ କହିଲେ ଦେଖି, ବଡି ଆମ ଓଡିଶାର କୋଉ ଜିଲ୍ଲାରେ ଫେମସ?